ଭୋଜି ସରିଲା, ବାହାଘର ସରିଲା, ହାତଗଣ୍ଠି ପଡ଼ିଲା, ଭୋଜି ଭାତ ଖାଇ ସମସ୍ତେ ଘରକୁ ଗଲେ। କଳା ସାନ୍ତଙ୍କୁ ନେଇ ଶ୍ରୀଯୁକ୍ତ ଶ୍ରୀକ୍ଷେତ୍ର, ନୀତି ଓ ସଂସ୍କୃତିର ଠାକୁର ବିଶ୍ୱ ନିଅନ୍ତା ସେ। ସେ ଅବତାର ପୁଣି ଅବତାରୀ। କଳିଯୁଗରେ ତାଙ୍କର ମାନବୀୟ ଲୀଳା ଆଉ ମାନବ ପରି ସମସ୍ତ ନୀତିକାନ୍ତି ତାଙ୍କରି। ମାନବ ପରି ସେ ବି ହାତ ଧରନ୍ତି ନିଜ ପତ୍ନୀଙ୍କର, ପୁଣି ବିବାହ ବନ୍ଧନରେ ଆବଦ୍ଧ ହୁଅନ୍ତି। ଆଉ ଦେବ ଦମ୍ପତିଙ୍କ ବିବାହକୁ ନେଇ ଉତ୍ସବ ମୁଖର ହୁଏ ଶ୍ରୀକ୍ଷେତ୍ର। ଗତକାଲି ଚମ୍ପକ ଦ୍ୱାଦଶୀରେ ଶ୍ରୀମନ୍ଦିରରେ ଦେବ ଦମ୍ପତିଙ୍କ ଗୁଆଲି ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଆଜି ଗୁଆଲି ଉତ୍ସବ, ଚମ୍ପକ ଦ୍ୱାଦଶୀ, ମହାପ୍ରଭୁଙ୍କର ଶ୍ରୀମନ୍ଦିରରୁ ଆଜି ମହାପ୍ରଭୁ ପଟୁଆର ସହିତ ପୁଅ ବୋହୂ ଦୁଇଜଣ ଯାକ ଆସି ଶ୍ରୀମନ୍ଦିରରୁ ବାହାରି ଶ୍ରୀନହରକୁ ଯାତ୍ରା କରିଥାନ୍ତି। ଆ ତେଣୁ ଆଜି ପବିତ୍ର ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି, ମହାପ୍ରଭୁଙ୍କର ଆଜି ଗୁଆଲି ଉତ୍ସବ, ଚମ୍ପକ ଦ୍ୱାଦଶୀ। ଆଜିର ଏହି ଚମ୍ପକ ଦ୍ୱାଦଶୀ ଗୁଆଲି ଉତ୍ସବରେ ସମସ୍ତେ ସାମିଲ ହୋଇ ମହାପ୍ରଭୁଙ୍କର ଏହି ପବିତ୍ର ଉତ୍ସବକୁ ଉପଭୋଗ କରନ୍ତୁ। ଶ୍ରୀଜଗନ୍ନାଥ ସମସ୍ତଙ୍କର ଜୀବନକୁ ଆନନ୍ଦମୟ କରିବେ, କଲ୍ୟାଣମୟ କରିବେ। ଦେବ ଦମ୍ପତି ତଥା ପ୍ରଭୁ ମଦନ ମୋହନ ଓ ଦେବୀ ରୁକ୍ମିଣୀ ରୂପୀ ଶ୍ରୀଦେବୀ ନଗର ପରିକ୍ରମା ସହିତ ପନ୍ତୀ ଭୋଗ ଗ୍ରହଣ କରିଥିଲେ। ଶ୍ରୀମନ୍ଦିରରେ ସକାଳ ଧୂପ ଓ ଭୋଗ ମଣ୍ଡପ ପରେ ଭିତରେ ଆଲୋଟ ଲାଗି କରାଯାଇ ମହାସ୍ନାନ କରାଯାଇଥିଲା। ଏହାପରେ ନୂଆ ଲୁଗା ଲାଗି ଓ ଚନ୍ଦନ ଲାଗି ନୀତି ବଢ଼ିଥିଲା। ମଧ୍ୟାହ୍ନ ଧୂପ ପରେ ଦେବ ଦମ୍ପତିଙ୍କୁ ଭିତରକୁ ବିଜେ କରାଯାଇ ବନ୍ଦାପନା ହୋଇ ଆଜ୍ଞାମାଳ ପ୍ରଦାନ ପରେ ଝୁଲଣ ମଣ୍ଡପ ତଳେ ଥିବା ପାଲିଙ୍କିରେ ପ୍ରଭୁ ମଦନ ମୋହନ ଓ ଶ୍ରୀଦେବୀଙ୍କୁ ବିଜେ କରାଯାଇଥିଲା। ବଡ଼ ଆନନ୍ଦର ବିଷୟ, ମହାପ୍ରଭୁ ମଦନ ମୋହନ ଏବଂ ଲକ୍ଷ୍ମୀ ସାଆନ୍ତାଣୀ ଜଗତର ଜଗନ୍ମାତା ଆଜି ମହାସମାରୋହରେ ଆସିଛନ୍ତି। କାଲି ତାଙ୍କର ବିବାହ ଉତ୍ସବ ସମାପନ ହୋଇଯାଇଛି। ଆଜି ଏଠାରେ ଆସି ଗଜପତି ମହାରାଜା ତାଙ୍କୁ ବନ୍ଦାପନା କରୁଛନ୍ତି। ଇଏ ହେଉଛି ଗୁଆଲି ଯାତ୍ରା, ଯେଉଁ ଯାତ୍ରାକି ବିବାହ ପରେ ବିବାହିତା ନବଦମ୍ପତି ନିଜର ବନ୍ଧୁବାନ୍ଧବଙ୍କ ଘରକୁ ଯାଇ ସେଠାରେ ନିମନ୍ତ୍ରିତ ହୋଇ ଭୋଗ ଖାଇଥାନ୍ତି ବା ଆନନ୍ଦ କରିଥାନ୍ତି। ଶ୍ରୀନଗର ଦୁଆରୁ ଗଜପତି ମହାରାଜା ସେମାନଙ୍କୁ ସମ୍ମାନରେ ବନ୍ଦାପନା କରି ଭିତରକୁ ପାଛଟି ନେଇଥିଲେ। ସେଠି ମହାସୁଆର ଦ୍ୱାର ପ୍ରସ୍ତୁତ ପିଠା ପଞ୍ଚ ଉପଚାରରେ ପୂଜା ଓ ମଣହି ହୋଇଥିଲା। ଗଜପତିଙ୍କ ପରିବାରର ନାରୀମାନେ ଶ୍ରୀନଗରଠାରେ ପ୍ରଭୁ ଓ ଦେବୀଙ୍କୁ ବନ୍ଦାପନା କରି ଭେଟି ପ୍ରଦାନ କରିଥିଲେ। ଏହାପରେ ବରକନ୍ୟା ସେବକମାନଙ୍କ ଦ୍ୱାରା ନଗର ପରିକ୍ରମା କରିବା ସହିତ ପନ୍ତୀ ଭୋଗ ଗ୍ରହଣ କରି ଶ୍ରୀନଗର ବାଲିସାଇ ଜିଅର ସ୍ୱାମୀ ମଠ, ବରାହୀ ଠାକୁରାଣୀ ମନ୍ଦିର, ହାଟମୁଣ୍ଡ ଓ ହରଚଣ୍ଡୀ ସାହି ଦେଇ ଶ୍ରୀ ଜମ୍ବେଶ୍ୱରଙ୍କ ମନ୍ଦିରରେ ପହଞ୍ଚିଥିଲେ। ସେଠାରେ ପଞ୍ଚୁଗ୍ରାସୀ ଭୋଗ ସହିତ ବନ୍ଦାପନା ହୋଇଥିଲା। ଆଜି ଚମ୍ପକ ଦ୍ୱାଦଶୀ ତିଥିରେ ନଗର ପରିଭ୍ରମଣରେ ବାହାରିଛନ୍ତି ଦେବଦମ୍ପତି। ପ୍ରଥମେ ଗଜପତି ଆଦ୍ୟ ସେବକ ହିସାବରେ ଶ୍ରୀନଗରଠାରେ ଗଜପତି ପ୍ରଥମେ ତାଙ୍କୁ ପାଛୋଟି ଆଣିଥାନ୍ତି ଏବଂ ଏଠାରେ ପଙ୍କ୍ତି ଭୋଗ କରାଯାଏ। ଭିତରଛ ମହାପାତ୍ର ମଧ୍ୟ ଆଳତୀ ଏବଂ ଅକ୍ଷତ ବନ୍ଦାପନା କରନ୍ତି। ତାପରେ ଗଜପତି ମହାରାଜ ଏଠାରେ ରାଜନୀତି ସମ୍ପାଦନ କରନ୍ତି। ରାଜଗୁରୁଙ୍କ ଦ୍ୱାରା ସଂସ୍କାରିତ ଦ୍ରବ୍ୟରେ ରାଜନୀତି କରାଯାଏ। ଆଲଟ, ଚାମର, କର୍ପୂଳ ଆଳତି, ମାଳଚୂଳ ଏବଂ ପୁଷ୍ପାଞ୍ଜଳି ଅର୍ପଣ କରାଯାଏ ନବ ବିବାହିତ ଦେବଦମ୍ପତିଙ୍କୁ। ଗତକାଲି ମହାପ୍ରଭୁଙ୍କ ଏହି ଗୁଆଲି ଶୋଭାଯାତ୍ରା ପାଇଁ ଶ୍ରୀମନ୍ଦିର ବଡ଼ଦାଣ୍ଡ ଓ ରାଜନଗରରେ ହୋଇଥିଲା ଲକ୍ଷାଧିକ ଭକ୍ତଙ୍କ ଭିଡ଼। ବର୍ଣ୍ଣାଢ଼ ଉତ୍ସବ ସାଙ୍ଗକୁ ଓଡ଼ିଶୀ ନୃତ୍ୟ ଶିଳ୍ପୀଙ୍କ ନୃତ୍ୟ ମାଧ୍ୟମରେ ଭାବ ସମର୍ପଣ ଖେଳି ଯାଇଥିଲା। ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଏଠି ପରଫର୍ମାନ୍ସ କରୁଛି, ଆଉ ଏତେ ବହୁତ ଖୁସି ଲାଗୁଛି। ଯାହା ହଉ ଜଗନ୍ନାଥଙ୍କର ଡୋରି ଲାଗିଛି, ସେଥିପାଇଁ ମୁଁ ଆଜି ଆସିଛି ଏଠିକି। ତ ଗୁଆଲି ପର୍ବ ହେଉଛି ଆମର ଜଗନ୍ନାଥଙ୍କ ସେଇ ଶୋଭାଯାତ୍ରା, ଯେଉଁଟାକି ବାହାଘର ପରଦିନ ହୁଏ। ତ ଆମେ ସେଥିରେ ଯେଉଁ ନୃତ୍ୟ ପରିବେଷଣ କରି ନିଜକୁ ଧନ୍ୟ ମନେ କରୁଛୁ ଏବଂ ବହୁତ ଗର୍ବ ଅନୁଭବ କରୁଛୁ ଯେ ଯାହା ହଉ ମହାପ୍ରଭୁଙ୍କର ଆମେ କିଛିଟା ସେବାରେ ଲାଗିପାରୁଛୁ। ଶ୍ରୀକ୍ଷେତ୍ରରେ ସବୁ ନୀତିରେ ସାଆନ୍ତଙ୍କ ଛାପ ଥାଏ। ମହାପ୍ରଭୁଙ୍କ ଏହି ଗୁଆଲି ନୀତି ଭଳି ମହାଦେବଙ୍କ ମଧ୍ୟ ଗୁଆଲି ନୀତି ହୁଏ। ମହାପ୍ରଭୁଙ୍କ ରୁକ୍ମିଣୀ ହରଣ ଭଳି ମହାଦେବଙ୍କର ମଧ୍ୟ କନ୍ୟା ଚୋରୀ ନୀତି ଦେଖିବାକୁ ମିଳିଥାଏ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନ ଓ ଗଣେଶଙ୍କ ସହ ପ୍ରିୟଦର୍ଶନ ମହାନ୍ତି ଓ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍କେଷ୍ଟ ନ୍ୟୁଜ୍।